ଦେଇଦେବା ହେଲା ଦଳିବାଟା ନେଇ କିଏ ଦଳିବ କ'ଣ କରିବ ତାପରେ ହେଲା ନା ତାକୁ ଆମେ କ'ଣ କରିବା ବର୍ତ୍ତମାନ ଏଠି ସେପ୍ ବନେଇବା ଦେଖନ୍ତୁ ତାକୁ ଦେଲି ହେଲା ହେଲା ଆଚ୍ଛା ତଳଟା ଯେଉଁଟା ହେବ ସେଇଟା ହେଉଛି ବେକରେ ବି ଗୋଟେ କଣା ରହିବ ଆମେ ଯେହେତୁ ପେପରଟା ଦେଇଛନ୍ତି ଗୋଳେଇକି ଆମେ ଟିକେ ଲମ୍ବା ରଖିଥିବା ବାନ୍ଧିବା ପାଇଁ ସୁବିଧା ହେବ ଆଉ ଏଇଟା ବହୁତ ପେଚାବୁଲ ମାନେ ପେଚ୍ ପକାଇ ହେବ ଯଦି କୋଉଠି ଛାଡ଼ି ଯାଇଛି ସିଏ ପୁରା ଲାଗିଯିବ ଆଉ କେତେ ଲାଗିବ ଏଇ ମେଥି ଅଠାଟା କେତେ ଟାଣ ହୁଏ ଆପଣମାନେ ଏଇଟାକୁ ଲକ୍ଷ୍ୟକୁ ଜାଣିପାରୁଥିବେ ସବୁଗୁଡ଼ା ଏଇଥିରେ ମାରିଦେଲେ ଜଣେ ଚେତା ପଡ଼ିଯିବ ଏଇଟା ସେ ଏଇଥିରେ ହିଁ ହେଇଛି ହେଲା ବର୍ତ୍ତମାନ ମୋର ସେଟା ପୁରା ହେଇଗଲା ଏଇନା ମୁଁ ତାକୁ କ'ଣ କରିବି ପୁଅ ପିଲା କରିବି ନା ଝିଅ ପିଲା କରିବି ନା କ'ଣ କରିବି ଆଉ ଗୋଟେ କଥା ଯେ ଏଇଠି ଆମର ଅଛନ୍ତି ପ୍ରଧାନ ବାବୁ ଗିରି ବାବୁ ନକୁଳ ବାବୁ ଆଉ ସେଇ ସାର୍ ଅଛନ୍ତି କାହିଁ ଗଲେ ହେଲା ନା ଝିଅ ପିଲା ତ୍ରିପାଠୀ ବାବୁ ଅଛନ୍ତି ହଁ ଏଇମାନେ ହେଉଛନ୍ତି ଆର୍ଟ ସାର୍ ହେଲା ନା କେବଳ ସେଇମାନେ କରିପାରିବେ ଆମେ ସେଇଟା ପାରିବୁ ହେଲା ନା ଏଇ କଥାଟା ଆମେ କଦାପି ଭାବବାନି କାରଣ ଏଇ କଥାଟା ଆମେ କଦାପି ପାରିବାନି କାରଣ ଆମ ଛୁଆମାନଙ୍କ ପାଇଁ ଏଇଟା ଗୋଟେ କୌଣସି ବଜାରରେ ମେଢ଼ ହେଉଛି କିମ୍ବା ମୂର୍ତ୍ତି ତିଆରି ହେଉଛି ସଖୀ ଚଳେଇକି ଆସିଛି ଏବଂ ନାମ କମେଇକି ଆସିଛି ସେ ମୂର୍ତ୍ତିରେ ଏଇ ଫିନିସିଂ ନାହିଁ କିମ୍ବା ଏଇ ଜିନିଷ ନାହିଁ କିଛି ନାହିଁ କିନ୍ତୁ ସିଏ ହେଉଛି ଗୋଟେ କ୍ୟାରେକ୍ଟର ଯଦି ସିଏ ମଣିଷ ଭଳିଆ ଦେଖାଗଲା ପୁଅ ଭଳିଆ ଦେଖାଗଲା ପୁଅ ଡ୍ରେସ୍ ପିନ୍ଧି ହେଲେ ସେ ପୁଅ ହେଲା ଝିଅ ଡ୍ରେସ୍ ପିନ୍ଧି ଝିଅ ହେଲା ନିଶଟା ଯଦି ଉପରେ ବନେଇଦେବା ତାହେଲେ ସେ ନିଶୁଆ ହେଇଗଲା ଆଉ ଯଦି ନିଶଟା ନ ବନେଇବା ତାହେଲେ ଅନିଶୁଆ ସେ ହେଇଗଲା ମୁଣ୍ଡରେ ଯେଉଁ ପ୍ରକାର ଚୁଟି ଲଗାଇବା ସେ ସେଇଭଳିଆ ପୁଅ ଚୁଟି ଲଗାଇଲେ ପୁଅ ଚୁଟି ହେଇଯିବ ଝିଅ ଚୁଟି ଲଗାଇଦେଲେ ସେ ଝିଅ ଚୁଟି ହେଇଯିବ ଏଇଆ ହେଉଛି କଥା ତେଣୁ ସେଟା ଆମେ କଦାପି ଭାବିବାନି ଯେ କେବଳ ଆମେ 5 ଜଣ କରିପାରିବା ଆଉ ଆମେ କରିପାରିବାନି ଆଉ ଆମେ ସମସ୍ତେ କରିପାରିବା ନା ନାଇଁ ହଁ ତେଣୁକି ଖରାପ ହଉ କି ଇଏ ହଉ ହେଲା ନା ତେଣୁ ଏତିକି ପର୍ଯ୍ୟନ୍ତ ଆମେ ଟିକେ କିଛି ବନେଇ ଦେବୁ ତାହେଲେ ବାଉଁଶ ପାତି ଆଉ କିଛି ବନେଇ ଦେବୁ ସବୁ ଗ୍ରୁପ ସେଇଥିପାଇଁ ତ ସାର୍ ଗୋଟେ ଡେମୋ ଦେଖେଇ ସାରିଲା ପରେ ଆରମ୍ଭ କରିବୁ ହଉ ଠିକ ଅଛି ଚାଲ ଖେଳି ଦେବା ଗୋଟେ ସେ ବନେଇବାର କିଛି ନାହିଁ ଯେମିତି ମାଟି ଟିକେ ଦେଇକି ବନାନ୍ତି ଆମେ ତାକୁ ତାର ନାକ ବନେଇବା ତାର ଆଖି ବନେଇବା ତାର ନାକ ବନେଇଲେ ଆମେ ହେଲା ତାର ନାକ ବନେଇଲେ ଆଖି ବନେଇବା ପାଇଁ ଆମେ ଯେମିତି ମାଟିରେ କରିପାରିବା ହେଲା ନା ଗଲା ତାର ଥୁମି ଟିକେ ବନେଇଦେବା ମୁଁ ବର୍ତ୍ତମାନ ବନଉଛି ଆପଣଙ୍କୁ ଭଲ ଦେଖାଯାଉଥିବ କିନ୍ତୁ ମାର୍କ କରୁଥିବେ ହେଲା ନିଜ ଆଇଡ଼ିଆ ଅନୁସାରେ ହେଲେ କରିବେ ହେଲା ଆଖି ହେଇଗଲା ହେଲା ତାପରେ କ'ଣ କରିବା ନା ମୋର ଯେତିକି ଜ୍ଞାନ ମୁଁ ସେଥିରେ କରୁଛି ହେଲା ନା ସମସ୍ତେ ସେଇଟାକୁ ଭାବା ନାହିଁ ଆଉ ଅଲଗା ଅଠାରେ ଏଇ ଫିନିସିଂଟା ଆସିବନି এটা হচ্ছে কোন রফ হয়ে যাব হাতরে লাগিଯିବ তাহলে এটা মেথিও পুরা গ্রাইন্ড কৰি পুরা কিরকিরে কি কাট দউ এই যে কিরকিরে দিয়া চুরা ହେଲା না শুকলা হ্যাঁ মানে পায়া নাই মোর বর্তমান ফিগরটা আসিগলা ହେଲା মোর বর্তমান ফিগরটা আসিগলা ଆଉ ମୁଁ କିଛି କରିବି ନାହିଁ আচ্ছা পার্টি পাই ହୁଏ ତ ଟିକେ ମୁଁ କରିବାର କାମ କରିବି ହେଲା ଫିଗରଟା ଆସିଗଲା କାହିଁକିନା ମୁଁ ଆଖି ଏଠି ଝିଅ ଆଖି କରିବି ନା ପୁଅ ଆଖି କରିବି ଏଇଟାକୁ ମୁଁ ବାଘ ଆଖି କରିବି ନା ଭାଲୁ ଆଖି କରିବି କି ବୁଢ଼ା ଆଖି କରିବି କି ବୁଢ଼ୀ ଆଖି କରିବି ସେଟା ମୋର ପଛରେ ରଙ୍ଗ ଉପରେ ହେବା ପରେ ହେଲା ନା ଏଇଠି ଯେମିତି ଗୋଟେ ମୂର୍ତ୍ତି ଆମେ କରୁଛନ୍ତି ମେଢ଼ରେ କରୁଛନ୍ତି ସେଇଭଳିଆ କିଛି ଏତେ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ କାରଣ ହେଲା ହେଲା ଆଉ ଏଇଟା ବର୍ତ୍ତମାନ ଖସିରି ଯାଉଛି କିନ୍ତୁ ଇଏ ଖସିରିବ ନାହିଁ ଇଏ ପୁରା ହାଡ଼ ଭଳିଆ ଲାଗିଯାଇଥିବ ୟାକୁ ଯଦି କାହା ଉପରେ ପକାଇଦେବା ତାର ଚେତା ବଢ଼ିବ ଭଳିଆ କଥା ଏଇ ଷ୍ଟ୍ରଙ୍ଗ ସେ ଆସିଯିବ କିଛି ନାହିଁ ଏତିକି ଲାଗିଲା ହେଇଗଲା ଏତିକି ଲାଗିଲା ହେଇଗଲା ଆଉ ତାକୁ କୌଣସି ଶକ୍ତି ବି ହଟେଇ ପାରିବ ନାହିଁ କେବଳ ଆରି ବ୍ଲେଡରେ କାଟିବେ ସିଏ ଛିଡ଼ିବ କେତେ ସମୟରେ ଶୁଖେ ଏଇଟା
ଏଇଟା ଶୁଖିବା ପାଇଁ ଟିକେ ନେବ କିନ୍ତୁ ନାଇଁ ସେକେଣ୍ଡ ଫେଜରେ କିଛି କାମ ଅଛି ନାଇଁ ନାଇଁ ହୁଏତ ହବ ହେଇଯିବ ସେଇ ହାର୍ଡ ଉପରେ ପୁଣି ଏଇଟା କିନ୍ତୁ ପୁରା ଲେୟାର ଗୋଟେ ଦରକାର ଲେୟାର ଗୋଟେ ଦରକାର ହଁ ଆଚ୍ଛା ମୁଁ ମୋର ଏଇ ସେପ୍ଟା କରିଦେଲି ଏଇଟା ଗୋଟେ ସୌନ୍ଦର୍ଯ୍ୟ ମଣିଷ ମୁଁ କରିବାକୁ ଚାହୁଁଛି ହଁ ଏଇଟା ଯେତେବେଳେ ଶୁଖିଯିବ ଏଇଟା ଯେତେବେଳେ ଶୁଖିଯିବ ମୁଁ ତାକୁ ଯେକୌଣସି ସେପ୍ ଦେଇପାରିବି ଆଚ୍ଛା ଦେଇ ସାରିଲା ପରେ କ'ଣ ହବ ନା ପୁରା ଶୁଖିଯିବ ଶୁଖି ସାରିଲା ପରେ ଏଇଟାକୁ ବାହାର କରିଦେବି ଏଇ ଯେଉଁ ପଟାଟାକୁ ମୁଁ ବାହାର କରିଦେବି ପଟା ବାହାର କରି ସାରିଲା ପରେ ସେ ପେପରଟାକୁ ଟାଣିଦେଲେ ସେ ବାହାରି ଆସିବ ସେଠୁ ସୂତାଟା ମୁଁ ତଳକୁ ଦେଇଥିଲି ଆପଣଙ୍କୁ କହୁଥିଲି ଥରେ ଗୋଟେ ତଳ ଆଡ଼ୁ ନେବେ ସେ ସୂତାଟା ଆମକୁ ସେ ପେପର ବାହାର କରିବା ପାଇଁ ସାହାଯ୍ୟ କରିବ ସେ ଧୀରେ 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 ସେ ଟାଣି ଆଣିବ ହେଲା ତେଣୁ ଏଇଠୁ ପ୍ରଥମେ ବାନ୍ଧିଲା ବେଳକୁ ଏଇଠୁ ଗୋଟେ ସୂତା ମୁଁ ରଖିଥିଲି ଏଇଠି ବାହାରିବ ସୂତା ଖଣ୍ଡ ତେଣୁ ଖୋଲିବା ପାଇଁ ସୁବିଧା ହେବ ଇଏ ହେଇଗଲା ଆଉ ସ୍କଲ୍ପଚର ବାଲା ଅଧିକ ଟିକେ ଜାଣିବେ ସେ ଜିନିଷଟା ଯେକୌଣସି ଆର୍ଟ ଟୟ ମେକିଂରେ ଗୋଟେ ପାର୍ଟ ଆଚ୍ଛା ଏଇଟା ହେଲା ଗୋଟେ କଥା ତାପରେ କ'ଣ ହବ ନା ମୋ ପାଖରେ ଚୁଟି ତାର ବନେଇବି ଆଉ ଏଠି ପଛରେ ମୁଁ ତାକୁ ଚୁଟି ଲଗେଇବି ନାହିଁ କି କିଛି ଲଗେଇବି ନାହିଁ ଏଇନାଠୁ ମୁଁ ତାକୁ ଗୋଟେ ଫିକ୍ସ କରିଦେବି ହନୁମାନଟା ଯଦି ମୁଁ କରିବି ତାହେଲେ ମୁଁ କ'ଣ ତାକୁ ପଛରେ ଝିଅ ହନୁମାନ କିଏ ପୁଅ ହନୁମାନ କରିପାରିବି କି ନାଇଁ ମୋର ହନୁମାନଟେ କରିଦେବି ତାହେଲେ ଏଇନାଠୁ ମୁଁ ତାକୁ ଚୁଟି ଲଗେଇଦେବି ସେଠୁ ତା ଉପରେ ଫୁଲ୍ ଲେୟାର କରିକି ଏ ଯେମିତି ଷ୍ଟାଇଲ୍ କରିକି ସେ ଆସିବ ସେ ତାକୁ ଚୁଟି ଲଗେଇଦେବି ଝିଅ ହନୁମାନ ତ अच्छा ये हेगला के राज कपूर हेगला राजो है ना ये राज कपूर स्टाइल रो हेगला ताको मु पूरा फिक्स करके रख देबी से सेवला ही रहिबो हैला तेणु वर्तमान जहाँ फेला करा पाए एटा करेक्शन हो पारिबो काना पछरे से हार्ट टारे भी एटा ता दे देले तो लागि जीवो ना एटा तो ओटा पावरफुल ओटा तो हैला ना अच्छा ठीक अछि मु वर्तमान मो काम टी कर देली ताको कोन करी सुखै देबी सुखै साला परे ताको मु रंग दे देबी रंग देला पर मु ताको सेप सब कथा देबी ता कोन करबी ना पुआ तो आखि कान नाक बाहर कर देली तापर ताको पुनी यूनिफॉर्म दे देबी एवं सी हेगला गोटे 3D ग्लो पॉकेट एवं जे कि आज मो आगे से ये अच्छा आप देखिले समस्ते है तेणु आम समस्ते बदना बाबू और राजा बाबू टे हेल्प करके बुलेदे बुले देवा साथी करतु आप आग्रह अच्छी करतु उठेला सी के हाथ भाई नियंतु तो फोटो फोटो देश सारा देखिए ना सफल खाई चाकी देव बास छाड़देले यहाँ को टच कर ग्रीन चाकी फोकस बना चली भिडियोटा मारदेव ये जो टाइमिंग 30 से गले बंद करदेव यहाँ चाकी देव बना चली 30 मिनट में सब क्लिकटा जाकी धरी ना यहाँ जाकी जाकी नहीं सगुआड आस फोकसटा
ଆଧୁନିକ ମାଧ୍ୟମ ଆମେ ଆଉ 15-20 ମିନିଟ୍ ଭିତରେ ସାରିବା ହେଲା ତାପରେ ଫେରକୁ ଯିବା ଏଇଟା ପରେ ଆଉ ଗୋଟେ ଅଛି ଆମେ ଆଉ 10 ମିନିଟ୍ କେବଳ ନେବା ହେଲା ନିଜ ନିଜ ସେପ୍ଟା କ'ଣ ବୋଲି କହିବା ତା ନାଁ ଦେଇଦେବା ଯେତିକି ଦରକାର ଅଛି କରିବା এই মাটি মাটি কন্ট্রোল করা পাই দি হাতে দেখো এটা যদি গলে তারপর তারা আলুটা বনাইবা পাই এই যে আখি পাই বনাইবা পাই দি হাতে যদি ইউজ করবা তাহলে সমান হিসাব মাপরে আসিব এটি ধ্যান দিলু হলো না দি হাতে যদি করবা আমরা গোটা হাতে গলে গোটা জায়গাটা পুরো জীবনে দি হাতে গলে এরকম দেলা এমনি যাহা করিবা আমরা সে সমান হই সেটি এপটটা হলবা বুঝো সরলে হবে ତେଣୁ ଦୁଇ ହାତ ପାରିବ ଖାଲି କାଲଟା ଲଗାନ୍ତୁ ଆଉ ସବୁ ସେଇଠୁ ବାହାରିବାକୁ ଚେଷ୍ଟା କର ଆପଣଙ୍କ ବନାଉ ନା ବନେଇଲା ପରେ ଆମେ ହେଇଯିବ ସବୁରେ ହାତ ମାରନ୍ତୁ ଖାଲି ଖାଲି କହିଯାଉ କି ସମସ୍ତଙ୍କ ହାତ ସୁନ୍ଦର ଲାଗିବ ନା ନାଇଁ ମୁଁ ଏଇ ଗୋଟେ ଲକଡ଼ା ଆଜ୍ଞା ଆଉ ସବୁ କାଟି ये कटिने नहीं आइसक्रीम कटिने ताकि काटी आस पिला आंटी देखो आइसक्रीम हां ଝିଅଟା କରୁଛ ନା ତମେ କରନି उडाली कटी दोबड़ा ଝିଅ ଯୋଉଟା ବହୁତ କଷ୍ଟ मैं चलता